କଲର୍ଟା ଗୋଟେ ରଖୁନ। ମାଉସୀ ତମ ଘର କୋଉଠି? ଆମର ବ୍ରହ୍ମପୁର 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 କୋଉଠି? ମାଣ୍ଡି। ମାଣ୍ଡି। କ'ଣ କରୁଛ ମାଉସୀ? ଆଉ କ'ଣ କରୁଛୁ ବୋଲେ ଏମିତି ଆକା ସାମାନ ବିକୁଛୁ, କେତେବେଳେ ମାଛ ଶୁଖୁଆ ଏମିତି ବେପାର। ଆଉ କ'ଣ କରୁ? ସବୁ ପ୍ରକାର ବେପାର କରୁଛ? ହଁ, ମାଛ ଶୁଖୁଆ? ମାଛ 3 ଦିନ, ଶୁଖୁଆ କେତେବେଳେ। କୋଉଠୁ ଆଣୁଛ ମାଛ ଶୁଖୁଆ? ମାଛ ଏଠୁ ରାଉରକେଲାରୁ ଆକା କିଣିକି ବେପାର କରୁଛୁ। ଆଚ୍ଛା ଆଚ୍ଛା, ବ୍ରହ୍ମପୁରରେ ରହୁଥିଲ? ଆମର ଗାଁ କେତେ ବର୍ଷ ହେଲା ରାଉରକେଲା ଆସିଲଣି? ଆସିକି 20 ବର୍ଷ ହେଇଯିବ। ବଢ଼ିଆ ବଢ଼ିଆ ପାଉଁଜି ରଖିଛ ତ। ନାଲି ଆଉ କ'ଣ ଅଛି ଦେଖା ମାଉସୀ, ସେଟା କି ପାଉଁଜିଟା ଦେଖେଇଲ? ଗୋଲାପୀ। ଆଉ କ'ଣ ଅଛି ପାଉଁଜିର? ଆଉ ବ୍ଲୁ କଲର୍ ଅଛି, ନାଲି ଅଛି, ଏମିତି। ହଁ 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 ହଁ। ଚେନ୍ ହେଲେ ବି ବଢ଼ିଆ ବଢ଼ିଆ ହେଇଯିବ। ଚେନ୍ ଟିକେ ଦେଖାଉନା, କ'ଣ କ'ଣ ଚେନ୍ ଆଣିଛ ଦେଖ। ମାଉସୀ ତମ ନାଁ କ'ଣ? ନା ନଳୀ। ନଳନୀ। ହଁ ହଁ। ମଉସା? ମଉସା ଚେନ୍ ନବ। ଏ ଦେଖାଅ ଦେଖାଅ ଚେନ୍ ଦେଖେଇଲ, ସେ ଖୋଲିଲ, ଖୋଲ ଖୋଲି ଦିଅ। କେତେ ଦାମ ସେ ଚେନ୍ର ଦାମ? କେତେ ପ୍ରକାର ଚେନ୍ ଅଛି ଯେ କୋଉ ଚେନ୍ କେତେ। ହଁ ବଢ଼ିଆ ହେଇଛି ତ। ଏଇଟା କ'ଣ ବ୍ରହ୍ମପୁରରୁ ଆଣୁଛ ନା କ'ଣ? ସବୁ ବ୍ରହ୍ମପୁର ମାଲ? ହଁ ହଁ ବଢ଼ିଆ ହେଇଛି ଆଉ। ସେଥିରୁ ଗୋଟେ ଦିଅ, ସେ ଚେନ୍ଟା ଦିଅ। କେତେ ଅଛି ଚେନ୍ ଦାମ? 120 ହେଲାଣି। ହଁ 120। 120? ଆଚ୍ଛା ହଉ, ଭଲ ଅଛି ଆଉ। ଆଉ ଇଏ ପାଉଁଜି ଏଇଟା କେତେ କହୁଛ? ସେଟା 150 ହେଲାଣି। ଚୁଡ଼ି? ଚୁଡ଼ି ଏଟା 220। 220। ଆଚ୍ଛା ହଉ ହଉ ହଉ। ଆଉ କ'ଣ ଅଛି ଦେଖାଇଲ ପାଉଁଜି ଫାଉଁଜି ଭିତରେ? ମଉସା କେତେ ବର୍ଷ ହେଲା ଗଲେଣି ମାଉସୀ? 10 ବର୍ଷ। 10 ବର୍ଷ। ଆଉ ପୁଅ ଝିଅ? 3ଟା। 3ଟା। କେଉଁଠି ରହୁଛନ୍ତି ସବୁ? ହଁ ଏଇଠି ଆକା ରହୁଛନ୍ତି। କ'ଣ କରୁଛନ୍ତି ସବୁ? ପାଠ ପଢୁଛନ୍ତି। ଆଉ କ'ଣ କରିବେ ମା? ପାଠ ପଢ଼ୁଛନ୍ତି? କ'ଣ ସବୁ ପଢ଼ୁଛନ୍ତି? ବଡ଼ ହେଲେଣି ଛୋଟ? ଛୋଟ ଛୋଟ ଥିଲେ। ଗୋଟେ ଝିଅ ବି ବିବାହ ହେଲା। ହଁ କେଉଁଠି ବାହା ହେଇଛି? ଆମ ଗାଁରେ ଆକା। ଗାଁରେ ହେଇଛି। ଆଉ ପୁଅମାନେ କେତେ ବଡ଼ ହେଲେଣି? 22 ବର୍ଷ ହେଲା। ଚେନ୍ ନବ। ଏ ବଢ଼ିଆ ହେଇଛି ଚେନ୍ଟା। ବିଭିନ୍ନ ଭେରାଇଟିର। କେଉଁଠୁ ସବୁ ଆଣୁଛ ମାଉସୀ ଏଗୁଡ଼ାକ ସବୁ? ତା ଆମର ସିଆଡ଼େ ଆନ୍ଧ୍ରା ଜିନିଷ, ବ୍ରହ୍ମପୁର ମଗାଉଛୁ। ବ୍ରହ୍ମପୁରରୁ ମଗାଉଛ? ଆନ୍ଧ୍ରପ୍ରଦେଶରୁ? ବଢ଼ିଆ ହେଇଛି ଚେନ୍। କେତେ ଅଛି ଦାମ? 220। 220। ଆଉ ଦେଖା ଆଉ କ'ଣ ଚେନ୍ ଆଣିଛ? ବଢ଼ିଆ ଡିଜାଇନର ଗୋଟେ ଚେନ୍ ହେଇଛି।